ପବିତ୍ର ବିଜୟା ଦଶମୀ ଅବସରରେ ଭାବମୟୀ ପରମହଂସଙ୍କ ଜୀବନ ଚରିତ୍ର ଉପରେ ଆଧାରିତ ଓଡ଼ିଆ ପୁସ୍ତକ ଲୀଳାମୃତ ଲୋକାର୍ପିତ କରାଯାଇଛି। ଏହି ପୁସ୍ତକ ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ଆନନ୍ଦଜୀ ମହାରାଜଙ୍କ ଦ୍ୱାରା ଓଡ଼ିଆ ଭାଷାରେ ଲେଖାଯାଇଛି, ଯେଉଁଥିରେ ପରମହଂସ ମାଙ୍କ ଅଲୌକିକତା, ଦିବ୍ୟ ଲୀଳା, ପ୍ରାଣୀ ଓ ଉଦ୍ଭିଦ ଜଗତ ସହ ମାଙ୍କର ଅଲୌକିକ ସମ୍ପର୍କ, ତୀର୍ଥଯାତ୍ରା, ଆଶ୍ରମ ଅନ୍ତେବାସୀଙ୍କ ସହ ମହାନୁଭବତା ଓ ଅମୃତ ବାଣୀ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ପୁରୀ ଚକ୍ରତୀର୍ଥ ରୋଡ ଠାରେ ଅବସ୍ଥିତ ଦିବ୍ୟଧାମ ଆଶ୍ରମରେ ଏକ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶରେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ଆଶ୍ରମର ପୂଜ୍ୟ ବାବା ବ୍ରଜବନ୍ଧୁ ଦାସ ମହାରାଜ, ନେମଳଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସ, ଅଧ୍ୟାପକ ରାଜେଶ କୁମାର ମିଶ୍ର ଶର୍ମା ଏବଂ ପ୍ରାଧ୍ୟାପକ ଡକ୍ଟର ଅଦ୍ୱୈତ ଚରଣ ଧଳଙ୍କ ସମେତ ସ୍ୱାମୀ ଆନନ୍ଦଜୀ ଓ ଜାପାନର ନୃତତ୍ୱ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ଆକିଓ ଟାନାବେ ଓ ଓଡ଼ିଆ ଭାଷାରେ ମାଙ୍କ ସମ୍ପର୍କରେ ତାଙ୍କର ଅନୁଭୂତି ବର୍ଣ୍ଣନା କରିଥିଲେ। ଦିବ୍ୟଧାମ ମାଙ୍କ ଅତୁଲ୍ୟ ଲୀଳାମୃତ ପୁସ୍ତକରେ ସ୍ୱାମୀ ଆନନ୍ଦଜୀଙ୍କ ଦ୍ୱାରା ଭାବମୟୀ ପରମହଂସଙ୍କର ଅସାଧାରଣ ଓ ଅଲୌକିକ ଜୀବନ ଓ ଦିବ୍ୟ ଲୀଳା ସମ୍ପର୍କରେ ଉପସ୍ଥାପିତ ଲୀଳାମୃତ ବେଶ ହୃଦୟସ୍ପର୍ଶୀ ରହିଥିଲା। ତାଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଓଡ଼ିଶାରେ ଆମେ କହିଥାଉ ଦଶହରା। ଦଶହରା ଅର୍ଥ ଆପଣମାନେ ଜାଣିପାରିବେ ନାହିଁ, ଦଶହରା ଆମେ କହୁ କାହିଁକିନା ଦଶା ହରା ମା ଆମର ଦଶାକୁ ହରନ୍ତି। ଜଗତ ଜନନୀ ଆମ ଦଶା ଦୁଃଖ ଦୁର୍ଦ୍ଦଶା ଦୁର୍ଦ୍ଦଶାକୁ ହରଣ କରିଥିବାରୁ ଆମେ କହୁ ଏଇଟା ଦଶହରା। ତେଣୁ ଆଜି ହେଲା ଦଶହରା, ସେ ଅତି ପବିତ୍ର ପାବନ ତିଥି ମାଙ୍କ ଉପରେ ଏଇ ରଚିତ ମାଙ୍କ ଜୀବନୀ ଉପରେ ଆଧାରିତ ଏଇ ଯେଉଁ ପୁସ୍ତକଟି ଆମେ ଆଜି ପୁଅ ଚରଣରେ ଅର୍ପଣ କରିଛୁ। ଜଗନ୍ନାଥଙ୍କୁ ଅର୍ପଣ କରାଯାଇଛି, ଆମ ଇଷ୍ଟଦେବ ପ୍ରଭୁ କୃଷ୍ଣ ଚରଣ ଅର୍ପଣ କରାଯାଇଛି, ଆଉ ଧାତ୍ରୀ ଜଗତ ଜନନୀ ସମସ୍ତଙ୍କ ଧାତ୍ରୀ ତାଙ୍କ ପାଖରେ ଅର୍ପଣ କରି ଆଜି ଆମେ ସେଇ ପୁସ୍ତକ ଲୋକାର୍ପଣ କରିବାକୁ ସେଇ ମା ତାଙ୍କର ପ୍ରାର୍ଥନା କରି ଆରମ୍ଭ କରୁ। ଆମେ ତାଙ୍କୁ ଏଇ ପ୍ରାର୍ଥନା କରୁ, ଓଂ ଶରଣାଗତ ନାଥ ପରିତ୍ରାଣପରାୟଣୀ ସର୍ବଶ୍ରାପି ହରିଦେବୀ ନାରାୟଣୀ ନମସ୍କାର। ଅବଶ୍ୟ ଏଇ ଯେଉଁ ପୁସ୍ତକଟି ଦିବ୍ୟଧାମ ମାଙ୍କର ଅତୁଲ୍ୟ ଲୀଳାମୃତ, ଅତୁଲ୍ୟ ତାର ଆଉ ଯାହା ଅନୁଭବ କରିଥିଲି, ଯାହା ମୁଁ ଅନୁଭବ କରୁଛି ତାକୁ ହିଁ ମୁଁ ଲିପିବଦ୍ଧ କରିଛି। ଅବଶ୍ୟ ମୁଁ ପାଳନ ଚଲେଇଛି, କିନ୍ତୁ ଭାଷା ମୋର ଜଣେ ବରିଷ୍ଠ ସାରସ୍ୱତ ସାଧକ ଉତ୍କଳ ଅସିତ କୁମାର ମହାନ୍ତି, ଶ୍ରୀଯୁକ୍ତ ଅସିତ କୁମାର ନାଁ ଆମେ ଶୁଣିଥିଲେ, ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ, ଉତ୍କଳ ଇଣ୍ଡିଆର ପୁରସ୍କୃତ, ବିଭିନ୍ନ ପ୍ରକାର ପୁରସ୍କୃତ ଅଛି। ସିଏ ଏଇ ପାଣ୍ଡୁଲିପିଟିକେ ସ୍ୱପ୍ରକୃତ ଆସି ସବୁ ମା ହିଁ ଏଠି କରନ୍ତି, ସମସ୍ତେ ପଚାରନ୍ତି କେମିତି ଚାଲିଛି କେମିତି ଚାଲିଛି ମା ଚଳିଛି, ବର୍ତ୍ତମାନ ମା ବିଦ୍ୟମାନ ମା ହିଁ ଚଳିଛି। ସିଏ ମାଙ୍କ ଇଚ୍ଛା ହିଁ ଆସି ପହଞ୍ଚିଲେ, କିନ୍ତୁ ବହୁତ ପୂର୍ବରୁ ତାଙ୍କ ସହିତ ମୋର ସମ୍ପର୍କ ଥିଲା। ସେ ରବୀନ୍ଦ୍ର ମିଶ୍ରଙ୍କର ସହିତ କାର୍ଯ୍ୟ କରୁଥିଲେ, ଶ୍ରୀମନ୍ଦିର ସେ ଆସି ପହଞ୍ଚିଲେ, ପହଞ୍ଚି ପାରେ ପହଞ୍ଚିଲି ଏ ପାଣ୍ଡୁ ସିଏ ତାକୁ ପ୍ରୁଫ୍ ରିଡ଼ିଂ ଯାହା କହିଲେ ଓଡ଼ିଆ ସେ କରିଥିଲେ, ତା ଦେହରେ ତାଙ୍କ ରିଭ୍ୟୁରେ ସେ ଗୋଟେ ପଦ ଲେଖିଥିଲେ, ଏଠି ଭାଷା ବାହର ଭାବର ଅନୁସରଣ କରୁଛି। ମୁଁ କହିଲି ନା ଏ ଭାଷା ମୁଗର ନା ଭାବ ମୁଗର, କଲମ ମୁଁ ଚଲେଇଛି ମୋ ଭାଷା ତାଙ୍କର।
गुरु परम पूज्या मां पूज्य स्वामी आनंद जी महाराज ओ मां पर पुस्तक विषय महिमा खूब आनंद कारण श्री गुरु मां स्मरण करना आमार आनंद मां कृपा मां स्नेह कौन सीमा पृथ्वी चार के बोल मां आम मान को आकर्षण कर श्रीचरण आश्रय भूमि जापान उन्नीस एकानबे मसीह मां बहुत भल आश्रय मां भारतीय किंबा विदेश किसी दिन भी ना ভাল পাই আমার হৃদয় তরলি যাচ্ছে মা আমার হৃদয় স্পর্শ করতে মু সব অলৌকিক এবং অসাধারণ না সেতেবেলে মা অতি সাধারণ ভাবে অসাধারণ কথা করবে সব দিব্যে এবং সেখানে কেবল আনন্দ মা শ্রী চরণ পক্ষে বসবা আনন্দ বতরকার আনন্দ প্রসাদ পাইবার আনন্দ সেবায় আনন্দ আত ধ্যান আনন্দ সব প্রকার আনন্দ গোটে কথা কুছ আজ সে না দেখে না কিন্তু মা আমার সব সাধারণ সুবিধা নিয়েছেন এবং এতে কি মা হচ্ছেন তথাপি আমি অজ্ঞান অজ্ঞানী থাক বেড়ে বেড়ে মাঙ্কর শারীরিক উপস্থিতির অভাব পূর্বে না বলছে মা আমার এই ক্রন্দন এই প্রার্থনাটা শুনি না যে আজ শুভ বিজয় দশমী মা পুস্তক রূপরে